ଭାଇରସ ଦାଉରୁ ରକ୍ଷା ପାଇବା ନିମନ୍ତେ ଲୋକ ଭଗବାନଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଜୟପୁରରୁ କୋରାପୁଟ 26 ନମ୍ବର ଜାତୀୟ ରାଜପଥ ଘାଟିରେ ପୂଜା ପାଇ ଆସୁଛନ୍ତି ମା କାଳ ଭୈରବୀ। ଯିବା ଆସିବା ସମୟରେ ଦେବାଦେବୀଙ୍କୁ ସ୍ମରଣ କରିଥାନ୍ତି। ସବୁଦିନ ଭଳି ଆଜି ବି ସ୍ମରଣ କରିବା ନିମନ୍ତେ ପହଞ୍ଚିଥିଲେ ପଥଚାରୀ। ହେଲେ ସେମାନେ କଣ ମନସିଥିଲେ, ଶୁଣିବା ତାଙ୍କ ମୁହଁରୁ। ଚୈତ୍ର ମାସରେ ଜୟପୁର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ପୀଠରେ ମାଙ୍କ ଚୈତି ପର୍ବ ନବରାତ୍ରି ପୂଜା ହୁଏ। ହେଲେ ଏ ବର୍ଷ ବି ପୂଜା ଅର୍ଚ୍ଚନା ଚାଲିଛି, ହେଲେ ତାଲା ବନ୍ଦ ହୋଇଥିବାରୁ କରୋନା ସାଜିଛି ବାଧକ। ଚୈତ୍ର ନବରାତ୍ରିରେ ସପ୍ତମୀ ତିଥିରେ ମଙ୍ଗଳବାର ପଡିଥିବାରୁ ଲୋକମାନେ ବହୁତ ମାନସିକ କରିଥାନ୍ତି ଏବଂ ଯେ କେହି ବି ଭକ୍ତ ସେଇ ରାସ୍ତା ଦେଇ ଯାଉଥାଏ, ମାଙ୍କୁ ଦେଖିଲା ମାତ୍ରେ ହାତ ଯୋଡି ନମସ୍କାର କରିଥାଏ। ଏବଂ ଶୁଣାଯାଏ, ସେହି ଅଞ୍ଚଳରେ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ଏବଂ ତାଙ୍କ ପାଖରେ ଯିଏ ଯାହା ମନସ୍କାମନା କରିଥାଏ, ମା ତାକୁ ପୂରଣ କରିଥାନ୍ତି ବୋଲି ତାହା ସେହି ଅଞ୍ଚଳରେ ବିଶ୍ୱାସ ରହିଆସିଛି। କାଳ ଭୈରବୀ ମୋର ନମସ୍କାର। ଏ ଆମର ଭାରତର ଏ ଭାଇରସ ଲୋକମାନଙ୍କୁ ସମସ୍ତଙ୍କୁ କ'ଣ କରିବେ ରଖନ୍ତୁ। ମୋ ନାଁ ପରିମଳ ଦାସ। ମୁଁ ଜୟପୁର ସବୁଦିନ କୋରାପୁଟ ଯିବା ଆସିବା କରେ। ବର୍ତ୍ତମାନ କରୋନା ଭାଇରସର ଇଏ ପ୍ରକୋପ ଯୋଗୁଁ ଆମର ଭାରତବାସୀ ତଥା ଆମର ଗାଁ ଲୋକଙ୍କୁ ସମସ୍ତେ କାଳ କରିବା ସମସ୍ତଙ୍କୁ ଭଲରେ ରଖନ୍ତୁ, ମୁଁ ଈଶ୍ୱରଙ୍କ ପାଖରେ ଏମିତି କାମନା କରୁଛି। ଆଉ ଆମର ଇଏ ଯାତାୟାତ ଯେତେ କରୁଛି ଭାଇ ବନ୍ଧୁମାନେ, କାହାକୁ ସେମିତି କରୋନା ଭାଇରସ ନ ହେଉ ଆଉ ଆମେ ସମସ୍ତେ ସୁଖରେ ରହୁ, ଭଲରେ ରହୁ, ଆମକୁ ଆଶୀର୍ବାଦ କରନ୍ତୁ। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।